ଭାଗବତ ଗୀତା ପଢ଼ିବା ପାଇଁ କିଛି ନିୟମ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାଗବତ ଗୀତା ପଢ଼ିବା ପାଇଁ କିଛି ସାଧାରଣ ନିୟମ ଓ ପଦ୍ଧତି ଅଛି, ଯାହା ଅନୁସରଣ କଲେ ଆଧ୍ୟାତ୍ମିକ ଲାଭ ଅଧିକ ମିଳିଥାଏ। ଗୀତା ପଢ଼ିବା ପୂର୍ବରୁ ହାତ, ଗୋଡ଼ ଏବଂ ମୁହଁ ଧୋଇହେବା ଉଚିତ। ମନକୁ ଶାନ୍ତ ଓ ଏକାଗ୍ର କରିବା ଜରୁରୀ। ଶାନ୍ତ, ପବିତ୍ର ଓ ଅବିଚଳିତ ସ୍ଥାନରେ ବସିକରି ପଢ଼ିବା ଭଲ। ଆପଣମାନେ ସେଥିପାଇଁ ଆପଣମାନଙ୍କ ଠାକୁର ଘରେ ବସି ଗୀତା ପାଠ କରିପାରିବେ। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ପଢ଼ିବା ଉଚିତ। ସକାଳେ ନହେଲେ ସନ୍ଧ୍ୟାରେ ପଢ଼ିବା ଭଲ। ଗୀତାର ପ୍ରତ୍ୟେକ ଶ୍ଲୋକ ପଢ଼ି ତାହାର ଅର୍ଥ ବୁଝିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଓ ଧ୍ୟାନ କରି ଗୀତା ଆରମ୍ଭ କରନ୍ତୁ। ଗୀତା ଗୋଟିଏ ବହି ନୁହେଁ, ଆଧ୍ୟାତ୍ମିକ ଶାସ୍ତ୍ର ବୋଲି ମାନି ଶ୍ରଦ୍ଧା ସହିତ ପଢ଼ିବା ଅତି ଆବଶ୍ୟକ। ଦିନକୁ 2ରୁ 5ଟି ଶ୍ଲୋକ ପଢ଼ି ତାହାର ଅର୍ଥ ଓ ଜୀବନୀ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ଆଉ ଦୁଇଟି କଥା କହିବା ପାଇଁ ଭୁଲି ଯାଇଛି। ଆପଣମାନେ ଯେଉଁ ଆସନ ଉପରେ ବସି ଗୀତା ପାଠ କରିବେ, ସେହି ଆସନକୁ ପ୍ରତ୍ୟେକ ଦିନ ବଦଳାଇବେ ନାହିଁ ଏବଂ ଆପଣମାନେ ଯେଉଁ ଦିଗକୁ ମୁହଁ କରି ଗୀତା ପାଠ କରୁଛନ୍ତି, ପ୍ରତ୍ୟେକ ଦିନ ସେହି ଦିଗକୁ ମୁହଁ କରି ଗୀତା ପାଠ କରିବେ ଏବଂ ପ୍ରତ୍ୟେକ ଦିନ ଗୀତା ପାଠ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ।